ଚିକୁ କଣ ଏମିତି ବସିଛୁ, କଣ ହେଇଛି? ଆରେ ଯାଇଥିଲି ଯାଜପୁର ରୋଡ ଅଷ୍ଟମୀ ସପିଂ ମଲ୍। ଏତେ ଦୋକାନ ବୁଲିଲି କିଛି କଲେକ୍ସନ ଭଲ ଲାଗିଲା। ମେନ୍ ଦୋକାନକୁ ଯାଇନଥିବୁ ଆଉ ଫ୍ୟାସନ ଭିଲାକୁ ଯାଇଥିଲ? ନା ମୁଁ ଯାଇନି। ଚାଲ ଥରେ ଚେକ୍ କରିକି ଆସିବ ଫ୍ୟାସନ ଭିଲାରେ କୋଉ ଭଳିଆ କଲେକ୍ସନ ବଏଜ ମାନଙ୍କର ଅଛି, ଖାଲି ଦେଖିକି ଆସିବ। ହଉ ଚାଲ। ମାଲିକେ ଫ୍ୟାସନ ଭିଲାରେ ପୁଅ ପିଲାଙ୍କର ଅଷ୍ଟମୀ ପାଇଁ ଚୋଖା ଚୋଖା କଲେକ୍ସନ କମ ପଇସାରେ ମିଳୁଛି ବୋଲି କେବେ କାହାକୁ କହିବନି, କାରଣ ଏତେ କମ ପଇସାରେ ଏତେ ବଢିଆ ବଢିଆ ଜିନିଷ କିଏ କାହିଁ ନବ। ହଁ ମାଲିକେ, ଆଜି ଆମେ ଭିଜିଟ କରିଥିଲୁ ମୋ ଯାଜପୁରରେ ଥିବା ଫ୍ୟାସନ ଭିଲାରେ, ଯୋଉଠି ଜିନ୍ସ ଷ୍ଟାର୍ଟ ହେଇଯାଉଛି ମାତ୍ର 800 ରୁ, ଆଉ ବୋବାଲିଆ ସାର୍ଟ ମାତ୍ର 500 ରୁ ଷ୍ଟାର୍ଟ, ଆଉ ଟି ସାର୍ଟ ଜମା 350 ରୁ ଷ୍ଟାର୍ଟ। ଖାଲି ସେତିକି ନୁହଁ, ୱିଣ୍ଟର କଲେକ୍ସନ ପାଇଁ ବୋବାଲିଆ ହୁଡି, ଷ୍ଟାଇଲିଶ ହବା ପାଇଁ ଓଭର ସାଇଜ ଟି ସାର୍ଟ ହଉ କି ସାର୍ଟ, ବହୁତ କଲେକ୍ସନ ଏଇଠି ପାଇଯିବ। ଆଉ ହଁ, ବୋବାଲିଆ ବ୍ରାଣ୍ଡେଡ କଲେକ୍ସନ ବି ଏଇଠି ପାଇଯିବ। ଆଉ ଏବେ ଟିକେ କଲେକ୍ସନ ଟା ଦେଖ। ଲୋକେସନ ହଉଛି ଆମ ଯାଜପୁର ରୋଡ ଗୋପବନ୍ଧୁ ଛକ ନିୟର ମାୟାଧର ସୁଇଟ୍ସ।